ଜୟ ଜଗନ୍ନାଥ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ଆଜି ଆସିଛୁ ଆମେ ଗଡ଼କୁଜଙ୍ଗ ପଞ୍ଚାୟତକୁ। ଆମର ବଡ଼ ଭାଇ ଯଦୁନାଥ ଖଟୁଆ ଭାଇଙ୍କ ପାଖକୁ ଆସିଛୁ। ଏବେ ସଡ଼କ ସପ୍ତାହ ପାଳନ ଚାଲିଛି। ସଡ଼କ ଦୁର୍ଘଟଣାରେ କେତେ ଯେ ଜୀବନ ଯାଉଛି, ତାହା ତ ସମସ୍ତଙ୍କୁ ଜଣାଥିବ। କେଉଁଠି ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣାରେ କେତେ ଯେ ଜୀବନ ଯାଉଛି, ତାହା ଠିକ୍ ଠିକଣା ନାହିଁ। ଆଉ ଯଦୁ ଭାଇକି ଆଜି ସଡ଼କ ସଚେତନ ପାଇଁ ଟିକେ ତାଙ୍କ ପଞ୍ଚାୟତବାସୀକି ସଚେତନ ଦେବେ, କେମିତି ଗାଡ଼ି ଚଲେଇବେ, କେମିତି ଦୁର୍ଘଟଣା କମିବ, ଭାଇ ଆମର କହିବେ। ମୁଁ ଯଦୁନାଥ ଖଟୁଆ, ସ୍ୱେଚ୍ଛାସେବୀ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ପଞ୍ଚାୟତରେ ପ୍ରାୟ 5000 ଲୋକ ଅଛନ୍ତି। ତେଣୁ ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ସରକାର ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏଇ ପରିପ୍ରେକ୍ଷୀରେ ମୁଁ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ଆମେ ଯେଉଁ ଗାଡ଼ି ଚଲାଉଛେ, ଗାଡ଼ି ଚଲାଇବାକୁ ହେଲେ ଆମର ମେନ୍ ହେଲମେଟ୍, ବିଲ୍ ଏବଂ ଇନ୍ସୁରାନ୍ସ ରହିବା ଦରକାର ଏବଂ ସଚେତନ ହେଇକି ଗାଡ଼ି ଚଲାଇବାକୁ ପଡ଼ିବ। ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ। ଆମେ ସଚେତନ ହେଲେ ଜୀବନ ସୁରକ୍ଷା। ଗୋଟେ ଜୀବନ ହେଉଛି ବହୁ ମୂଲ୍ୟବାନ। ତେଣୁ ଆମେ ଯଦି ନିଶାସକ୍ତ ହେଇ ଗାଡ଼ି ଚଲାଇବା, ଅକାଳରେ ଆମର ଜୀବନ ଚାଲିଯିବ। ତେଣୁ ଆର କେତେ କ୍ଷତି ହେବ ପରିବାର ପ୍ରତି, ତାକୁ ଆମେ କଳନା କରିପାରିବା ନାହିଁ। ତେଣୁ ସରକାରଙ୍କର ପ୍ରତି ନିୟମ ମାନି ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ଆମ ସମସ୍ତେ, ଗଡ଼କୁଜ ଗ୍ରାମ ପଞ୍ଚାୟତ ହେଉ, ଏ ପାଖରେ ଗୋଟେ ଯେହେତୁ କମ୍ପାନୀ ହେଉଛି, ଗାଡ଼ି ଚଲାଇବା ଭିତରେ ସମସ୍ତେ ଯତ୍ନର ସହିତ ଗାଡ଼ି ଚଲାଇବ।